ବଦଳି ଯାଇଛି ରାଜତନ୍ତ୍ରରୁ ଲୋକତନ୍ତ୍ର, କିନ୍ତୁ ବଦଳିନି ରାଜ ପରିବାର ପକ୍ଷରୁ ପାଳିତ ହୋଇ ଆସୁଥିବା ପ୍ରଥା ଓ ପରମ୍ପରା। କାହିଁ ଶହ ଶହ ବର୍ଷ ପୂର୍ବେ ନୀଳଗିରିରେ ରାଜବାଟୀ ପରିସରରେ ଅନୁଷ୍ଠିତ ହେଉଥିବା ନିଆରା ବଳିନାୟକ ଖେଳ ଆଜି ବି ଜୀବିତ ଅଛି। ଏହା ସାରା ଓଡ଼ିଶାରେ ନିଆରା, କେବଳ ନୀଳଗିରିରେ ଏହି ବଳି ଖେଳ ଦେଖିବାକୁ ମିଳେ। ଖେଳ ଦେଖିବାକୁ ଶହ ଶହ ଲୋକଙ୍କ ମଧ୍ୟରେ ସେହି ଉତ୍ସାହ ଓ ଉଦ୍ଦୀପନା ଆଜି ବି ଅଛି। ଦୁର୍ଗାପୂଜା ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜବାଟୀ ପରିସରରେ ଥିବା କନକ ଦୁର୍ଗା ଶକ୍ତିପୀଠ ଚଳଚଞ୍ଚଳ ହୋଇ ଉଠିଛି। ଏବେ ନବରାତ୍ର ପୂଜା ହେଉଥିବା ବେଳେ ବଳିନାୟକ ଖେଳର ପ୍ରଥମ ଦିବସ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଛି। ଏଇଟା ତ ଖେଳ ତ ବହୁତ ମାନେ ଦିନରୁ ଆସିଲେଣି, ମାନେ ଆମେ ଯେତେବେଳେ ଛୋଟ ଥିଲୁ ସେବେଠୁ ଦେଖି ଦେଖି ଆସୁଛୁ। ବଟ୍ ମୋ ବାପା ଜେଜେବାପା ସେମାନେ କୁହନ୍ତି ତାଙ୍କ ବେଳୁ ଖେଳ ଷ୍ଟାର୍ଟ ହେଇଛି। ମଜା ଲାଗେ, ମାନେ ଏମିତି ସିଏ ବିଶ୍ରାମ ହୁଅନ୍ତି, ତାପରେ ଦୌଡ଼ା ଦୌଡ଼ି କରନ୍ତି, ମାନେ ଯୋଉ ପୁଅ ପିଲାଙ୍କୁ ଖାସ କରି ଗୁଡ଼ାନ୍ତି। ଆଉ ନୀଳଗିରି ଅଜାଙ୍କର ଏକ ବିଶେଷ ମହତ୍ଵ ହଉଛି କ'ଣ ନା, କନକ ଦୁର୍ଗାଙ୍କର ପୂଜା ସହିତ ଇଏ ପରମ୍ପରା ହିସାବରେ ବଳିନାୟକଣୀ ଖେଳ ବୋଲି ଏକ ଆମର ପ୍ରଥା ରହିଆସିଛି। ଇଏ ଅନେକ ବର୍ଷ ପୂର୍ବରୁ, ଆମେ ଯଦି ବିଚାର କରିବା ଆଜି ନୁହେଁ, ଦଶ ବର୍ଷ ନୁହେଁ, ଅନେକ ବର୍ଷର ପରମ୍ପରା, ରଜାଙ୍କର ଖୁସି ଏବଂ ପ୍ରଜାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବା, ଇଏ ହେଉଛି ଆମର ନୀଳଜାଙ୍କର ଏକ ବିଶେଷ ମହତ୍ଵ। କାଳିସୀ ଜଗନ୍ନାଥ ମନ୍ଦିର ପରିସରରୁ ସୁସଜ୍ଜିତ ହୋଇ କିଟିମିଟି ଅନ୍ଧାରରେ ମଶାଲ ଜଳାଇ ତାହାରି ଆଲୁଅରେ ଅସ୍ତ୍ର ଧରି ରାଜବାଟୀ ପରିସରକୁ ଆସିଥାନ୍ତି। ଦୁର୍ଗା ମାଧବ ଭେଟ ଓ ନୀତି ପୂଜା ପରେ ଆରମ୍ଭ ହୋଇଥାଏ ବଳି ଖେଳ। କାଳିସୀ ଦାସୀ ହୋଇ ଉପସ୍ଥିତ ଥିବା ଭକ୍ତମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁଇଁଥାନ୍ତି। ପାଞ୍ଚ ଦିନରେ ଏହି ଖେଳରେ ସେ ପାଞ୍ଚ ଜଣ ଭକ୍ତଙ୍କୁ ଛୁଇଁଥିବା ବେଳେ ଭକ୍ତମାନେ ମାଆଙ୍କ ଠାରେ ବଳି ପାଇଁ ପାଣି କଖାରୁ ସମର୍ପଣ କରିଥାନ୍ତି। ପୂର୍ବରୁ ନରବଳି ଥିବା ବେଳେ ପରେ ଛାଗ ବଳି ଦିଆଯାଉଥିଲା, ପରେ ପ୍ରଶାସନର କଟକଣା ପାଇଁ ଏବେ ପାଣି କଖାରୁ ବଳି ଦେଇଥାନ୍ତି ଭକ୍ତମାନେ। ରାଜା ରାଜୁଡ଼ା ଅମଳରୁ କଖାରୁ ବଦଳରେ ମଇଁଷି କିମ୍ବା ଛେଳି ସମର୍ପଣ ପରେ ବଳି ପଡ଼ୁଥିଲା। ହେଲେ ନୀଳଗିରିର ଶେଷ ରାଜା ରାଜେନ୍ଦ୍ର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ସମୟରେ ଏହା ବନ୍ଦ ହୋଇ କଖାରୁରେ ସୀମିତ ରହିଛି। ଦିନ ଥିଲା ଏଠାରେ ପଶୁ ବଳି ପଡ଼ୁଥିଲା, ହେଲେ ଆଜି ଏଠାରେ କଖାରୁ ବଳି ପଡ଼ୁଛି। ବଳିନାୟକ ଖେଳର ପ୍ରଥମ ଦିବସ ରାତିରେ ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି ଏହି ପ୍ରଥା। ଏହି ପ୍ରଥା ଚିରଦିନ ପର୍ଯ୍ୟନ୍ତ ବଜାୟ ରହିବ ବୋଲି କହିଛନ୍ତି ନୀଳଗିରିର ସ୍ଥାନ ରାଜା ଜଗଦୀଶ ମର୍ଦ୍ଦରାଜ। ଯେଉଁଦିନ ପାଖରୁ ଆମର ଘଟ ଆୟୋଜନ ହୁଏ, ଅଭିବାସନ ହୁଏ, ସେଇଦିନ ପାଖରୁ ମୋର ଉପାସ ଲେକ ବଳେ, ଆଉ କୌଣସି କିଛି ଖାଇବିନି। ଶ୍ରେଷ୍ଠ ମୋର ଉପାସ ଯେଉଁଦିନ ଅଷ୍ଟମୀ ମହାମାରୀ ଉପାସ ମୋ ସଦନ ରାତି ଦିନ ଚବିଶ ଘଣ୍ଟା, ତା ଦିନରୁ ଯାଇକି ମୁଁ ଯାହା ଦଶ ଏଗାରଟା ବେଳେ ଯାହା ଖାଇବା ଆଗେ। ଆପଣଙ୍କର ମଇଁଷି ବଳି ଦିଆ ହଉଥିଲା କିଛି ସମୟ ପାଇଁ, ତାପରେ ଆପଣଙ୍କ ଇଏ ବୁଦା ସେଗୁଡ଼ା ଦିଆହେଲା। ମେନକା ଗାନ୍ଧୀ ଲେଖିଲେ ମୋ ଫାଦରଙ୍କୁ କି ଆପଣ ଏଇଟା ସବୁ ନ କରିକି ବୁଦା ବାବଦରେ ଆଉ କିଛି ଦେଇପାରିବେ କି ବଳି। ସେଇ ଟାଇମ୍ରୁ ବାପା ବନ୍ଦ କରିଦେଲେ ବୁଦା ବଳି, ବନ୍ଦ କରିକି ପାଣି କଖାରୁ ସେଇଟା ଲୋକମାନେ ଦେବେ। ଏଇଟା କେବେ ଲିଭିବନି, କାରଣ ଏଇଟା ଗୋଟେ ଟ୍ରେଡିସନ୍ ରହିଆସିଛି, ଆଉ ଆମେ ଚାହୁଁଛୁ କି ଟ୍ରେଡିସନ୍ଟାକୁ ସବୁବେଳେ ବଞ୍ଚେଇକି ରଖିବା। ଲୋପ ପାଇଛି ରାଜତନ୍ତ୍ର, କିନ୍ତୁ ଆଜି ବି ନୀଳଗିରି ଜୀବିତ ଅଛି ରାଜାଙ୍କର ପ୍ରଥା ଓ ପରମ୍ପରା। ଆପଣ ଦେଖୁଥିବା ଇଏ ବଳିନାୟକ ଖେଳ ଓଡ଼ିଶାରେ ନିଆରା, ଏବଂ ଏହାକୁ ବଜାୟ ରଖିଛନ୍ତି ନୀଳଗିରିବାସୀ। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।